ହେଉଛି ମନୋହରପୁର ଗାଁ ନିକଟରେ ଥିବା ଗୋଟିଏ ଛୋଟ ଜଙ୍ଗଲ। ଏହି ଜଙ୍ଗଲଟି ହେଉଛି ବିଭିନ୍ନ ପକ୍ଷୀମାନଙ୍କର ବାସସ୍ଥାନ। ଦିନେ ମିକି ଚଢ଼େଇ ତା ଝିଅ ଲିମା ଚଢ଼େଇ ଘରେ ବସିଥାନ୍ତି। ଲିମା ଚଢ଼େଇ କହିଲା, ଏହା ଶୁଣି ମିକି ଚଢ଼େଇ କହିଲା, ଆଲୋ ଝିଅ, ତୋର ତ ସ୍କୁଲ ଟ୍ୟୁସନ୍ ରହୁଛି, ଆଉ ମୋତେ ବି ତ ସମୟ ହେଉନି। ଏଇ ରବିବାର ଦିନ ତୋତେ ମୁଁ ପାର୍କ ବୁଲାଇବାକୁ ନେଇଯିବି। ଏହି ସମୟରେ ମିଠୁ ସୁବା ଆସି କହିଲା, ଆଲୋ ମିକି, ତୋତେ ଗୋଟେ କଥା କହିବାକୁ ଆସିଥିଲି। ତାପରେ ମିକି ଚଢ଼େଇ କହିଲା, କହୁନୁ, କ'ଣ କହିବୁ? ତାପରେ ମିଠୁ ସୁବା କହିଲା, କାଲି ଜଙ୍ଗଲର ସବୁ ପକ୍ଷୀମାନେ ପାହାଡ଼ ତଳ ନଈ ପାଖରେ ବଣଭୋଜି କରିବାକୁ ସ୍ଥିର କରିଛନ୍ତି। ଜଣକା 100 ଟଙ୍କା ଦେୟା ହୋଇଛି। କାଲି 9ଟା ବେଳେ ମୁଁ ଆସିବି, ତୁ ରେଡ଼ି ହେଇକି ଥିବୁ, ଆମେ ମିଶିକି ଯିବା। ଏହା ଶୁଣି ଲିମା ଚଢ଼େଇ କହିଲା, ପରେ ମିକି ଚଢ଼େଇ କହିଲା, ଚୁପ୍ କର ଲିମା, ତୁ ଘରେ ରହ, ତୋର ପରା ସ୍କୁଲ ଟ୍ୟୁସନ୍ ଅଛି, ବନ୍ଦ କରିକି ବୁଲିବୁ ନା କ'ଣ? ମିକି ଚଢ଼େଇ ଠାରୁ ଏପରି ଶୁଣି ଲିମା ଚଢ଼େଇର ମନ ଦୁଃଖ ହେଲା। ତାପରେ ମିଠୁ ଶୁଆ କହିଲା, ଆରେ ମିକି, ତୁ ଛୋଟ ଛୁଆଟା ଉପରେ ରାଗୁଛୁ କାହିଁକି? ଗୋଟେ ଦିନରେ ସେ କ'ଣ ପଣ୍ଡିତ ହେଇଯିବ? ସିଏ ଆମ ସହ ଯାଉ, ତାର ମାଇଣ୍ଡ ଫ୍ରେଶ୍ ହେବ। ମିକି କହିଲା, ହଉ, ତୁ ଯଦି କହୁଛୁ ତାହେଲେ ସେ ଯାଉ। ତାପରେ ଲିମା ଚଢ଼େଇ ବହୁତ ଖୁସି ହେଲା। ତା ପରଦିନ ସକାଳ ହେଲା, ମିଠୁ ଶୁଆ ଆସି ମିକି ଚଢ଼େଇକୁ ଡାକିଲା, ଆଉ ସମସ୍ତେ ଡକାଡକି ହେଇଗଲେ। ସମସ୍ତେ ପଇସା ଦେଲେ ଆଉ ରୋଷେଇ ସାମଗ୍ରୀ କିଣାକିଣି କରି ଆଣିଲେ। ରୋଷେଇର ସବୁ ଦାୟିତ୍ୱ ଥିଲା ଟୁନି ଚଢ଼େଇ ଉପରେ। ଟୁନି ଚଢ଼େଇର ସେ ଗୋଟିଏ ପୁଅ ଥିଲା, ତା'ର ନାଁ ମୁନା। ତାପରେ ଲିମା ଚଢ଼େଇ ଆସି ମୁନା ଆଉ ଅନ୍ୟ ଛୋଟ ଚଢ଼େଇମାନଙ୍କୁ କହିଲେ, ଏପଟେ ଟୁନି ଚଢ଼େଇକୁ ମାମା ଚଢ଼େଇ ପଚାରିଲା, ଆଲୋ ଟୁନି, ଆମର କେଉଁ କେଉଁ ଆଇଟମ୍ ହେଉଛି? ମୁଁ ତ ଜାଣିନି, ଲେଟ୍ରେ ଆସିଲି। ଟୁନି କହିଲା, ଏଇଟା ତ ଶ୍ରାବଣ ମାସ ଚାଲିଛି, ଆଇଁଷ ତ ହେବନି, ସେଥିପାଇଁ ଭେଜ୍ ବିରିୟାନୀ ଆଉ ଛତୁ ପକୋଡ଼ା ହେଉଛି। କହିବ ଯଦି ସାଲାଡ଼ ଟିକେ କରିଦେବା। ତାପରେ ଟିକି ଚଢ଼େଇ ଆସି କହିଲା, ଆଲୋ ଜଲ୍ଦି ରୋଷେଇ କରୁନ, ଡେରି ହେଉଛି ବା। ତାପରେ ସବୁ ଚଢ଼େଇ ମିଶି ରୋଷେଇ ପାଇଁ ପରିବା କଟାକଟି ଆଉ ପାଣି ଆଣିବା କାମରେ ସାହାଯ୍ୟ କଲେ। ତାପରେ ଟୁନି ଚଢ଼େଇ କହିଲା, ଆଲୋ ଟିକି, ଟିକେ ଗଲୁ ପାଣି ଆଣିବୁ। ଟିକି ଚଢ଼େଇ ପାଣି ଆଣିବାକୁ ଯାଇ ଦେଖେ ତା ଛୋଟ ଚଢ଼େଇମାନେ ନଈ ପାଖରେ ଖେଳୁଛନ୍ତି। ତାପରେ ଟିକି ଚଢ଼େଇ କହିଲା, ପିଲାମାନେ ନଈ ଭିତରକୁ ଯିବନି, ଭିତରେ କୁମ୍ଭୀର ଅଛି। ତାପରେ ଲିମା ଚଢ଼େଇ କହିଲା, ନାଇଁ ଆଣ୍ଟି, ଆମେ ଯିବୁନି, ତୁମେ ପାଣି ନେଇକରି ଯାଅ। ତାପରେ ଜଙ୍ଗଲର ବଡ଼ ଚଢ଼େଇମାନେ ରୋଷେଇ ଶେଷ କରି ଖାଇବାକୁ ଆସିଲେ। ଟୁନି ଚଢ଼େଇ ସମସ୍ତଙ୍କୁ ପରଷି ଦେଲା ଆଉ ସମସ୍ତେ ଖାଇଲେ। ଖାଇସାରି ସମସ୍ତେ ଖୁସିରେ ଘରକୁ ଗଲେ।